ହିନ୍ଦୁ ଧର୍ମରେ କାହିଁକି ଚାରିଧାମ ଯାତ୍ରା କରିବାକୁ କୁହାଯାଏ? ଜୀବନରେ ଚାରିଧାମ ଯାତ୍ରା କାହିଁକି ଜରୁରୀ ଅଟେ? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଚାରିଧାମର ବିଶେଷ ମହତ୍ତ୍ୱ ରହିଛି। ଚାରିଧାମ ଯାତ୍ରା କରିବାକୁ ସବୁ ଲୋକଙ୍କ ବେଶ ଆଗ୍ରହ ରହିଥାଏ। ଶାସ୍ତ୍ର ପୁରାଣ ଅନୁଯାୟୀ ଚାରିଧାମ ଦର୍ଶନ କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତ ହୁଏ ବୋଲି ମାନ୍ୟତା ଅଛି। ଆଜି ଆମେ ଆପଣଙ୍କୁ ଚାରିଧାମ ବିଷୟରେ କିଛି ଖାସ୍ କଥା ଦେଖେଇବାକୁ ଯାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନମ୍ବର 1, ବଦ୍ରିନାଥ ଧାମ। ବଦ୍ରିନାଥ ଅଲକାନନ୍ଦା ନଦୀ କୂଳରେ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ଏଠାରେ ଭଗବାନ ବିଷ୍ଣୁଙ୍କ ନିବାସ ରହିଛି। ମାନ୍ୟତା ଅଛି, ଆଦିକାଳରୁ ଏହି ପବିତ୍ର ଧାମ ରୂପେ ବିବେଚିତ ହୋଇଥାଏ। ଏମିତି ମାନ୍ୟତା ଅଛି, ଯେଉଁ ବ୍ୟକ୍ତି ବଦ୍ରିନାଥ ଥରେ ଦର୍ଶନ କରନ୍ତି, ତାଙ୍କୁ ଆଉ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ, ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ବଦ୍ରିନାଥର କବାଟ ଶୀତ ଋତୁରେ ଦୀପାବଳିର ଦ୍ୱିତୀୟ ଦିନରେ ବନ୍ଦ କରାଯାଇଥାଏ। ଏହା ପରେ 6 ମାସ ଯାଏଁ ଏଠାରେ ଦୀପ ପ୍ରଜ୍ୱଳନ କରାଯାଏ। ବଦ୍ରିନାଥ ଓ କେଦାରନାଥର କବାଟ ଖୋଲିବାର ତିଥି ଏପ୍ରିଲ ଓ ମେ ମାସ ମଧ୍ୟରେ ହୋଇଥାଏ। ଏହାର ଘୋଷଣା ବସନ୍ତ ପଞ୍ଚମୀରେ କରାଯାଇଥାଏ। କେଦାରନାଥର ଉଚ୍ଚତା ସମୁଦ୍ର ଠାରୁ 3584 ମିଟର ଉଚ୍ଚରେ ରହିଛି। ଭଗବାନ ଶିବଙ୍କ 12 ଶିବଲିଙ୍ଗ ମଧ୍ୟରୁ କେଦାରନାଥ ଅନ୍ୟତମ ଅଟେ। ମାନ୍ୟତା ଅଛି, ଏହି ଧାମର ନିର୍ମାଣ ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ କରିଥିଲେ। ନମ୍ବର 2, ରାମେଶ୍ୱର। ଏହି ଧାମ ତାମିଲନାଡ଼ୁ ରାଜ୍ୟରେ ରାମନାଥପୁର ଜିଲ୍ଲାରେ ସ୍ଥିତ ଅଟେ। ଏହି ମନ୍ଦିର ସ୍ଥାନ ପ୍ରଭୁ ଶ୍ରୀରାମ ବନବାସ ସମୟରେ କରିଥିଲେ। ଉତ୍ତର ଭାରତ ମଧ୍ୟରେ ଯେଉଁ ମହିମା କାଶୀ ଧାମର ଅଛି, ଦକ୍ଷିଣ ରାମେଶ୍ୱର ମନ୍ଦିରରେ ମଧ୍ୟ ଅଛି। ଏହି ସ୍ଥାନରେ ଭଗବାନ ରାମ ଲଙ୍କାକୁ ଯିବା ପାଇଁ ବାନର ସେନା ସହ ସେତୁର ନିର୍ମାଣ କରିଥିଲେ। ନମ୍ବର 3, ଦ୍ୱାରିକା। ଏହି ଧାମ ଗୁଜୁରାଟର ପଶ୍ଚିମ ଦିଗରେ ସମୁଦ୍ର କୂଳରେ ଅବସ୍ଥିତ ଅଟେ। ଦ୍ୱାରିକା ଧାମ ଭଗବାନ କୃଷ୍ଣଙ୍କ ନିବାସ ଅଟେ। ଏମିତି ମନାଯାଏ, ଭଗବାନ କୃଷ୍ଣଙ୍କ ପରେ ପ୍ରକୃତ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ତାହାର ଦୁଇଟି ଅବଶେଷ ରହିଛି। ଗୋମତୀ ଦ୍ୱାରିକାରେ ଦୁଇଟି ଘାଟ ଅଛି। ଜନ୍ମାଷ୍ଟମୀରେ ଦ୍ୱାରିକାରେ ହଜାର ହଜାର ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ନମ୍ବର 4, ଜଗନ୍ନାଥ ପୁରୀ। ଜଗନ୍ନାଥ ପୁରୀ ଓଡ଼ିଶା ପୁରୀ ଜିଲ୍ଲାରେ ଅବସ୍ଥିତ ଅଟେ। ଏହି ଧାମ ବୈଷ୍ଣବ ସମ୍ପ୍ରଦାୟ ସହ ଜଡ଼ିତ ଅଟେ। ଜଗନ୍ନାଥ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ କୃଷ୍ଣଙ୍କୁ ସମର୍ପିତ ଅଟେ। ଏହି ମନ୍ଦିରରେ ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ବିରାଜମାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ରଥଯାତ୍ରା ଏଠାରେ ପାଳନ କରାଯାଏ। ଏହି ଯାତ୍ରା ଜଗନ୍ନାଥ ମନ୍ଦିରର ଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ଯାଏଁ ଯାଇଥାଏ। ଦର୍ଶକ ବନ୍ଧୁ, ଏଇ ଥିଲା ଚାରିଧାମ ବିଷୟରେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।